Welcome to Pratigya Education. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଦୀପାବଳି ଉପରେ 20 ଧାଡ଼ିର ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଦୀପାବଳି ହିନ୍ଦୁମାନଙ୍କର ଏକ ପ୍ରସିଦ୍ଧ ପର୍ବ ଅଟେ। ଏହା ସମଗ୍ର ଭାରତରେ ଧୁମଧାମରେ ପାଳନ କରାଯାଏ। ଏହାକୁ ଆଲୋକର ପର୍ବ କୁହାଯାଏ। ଏହାକୁ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ପାଳନ କରାଯାଏ। ପୁରାଣ ଅନୁଯାୟୀ, ଏହି ଦିନ ଭଗବାନ ଶ୍ରୀରାମ 14 ବର୍ଷ ବନବାସ ସାରି ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁ ଅଯୋଧ୍ୟାବାସୀ ଚାରିଆଡ଼େ ଆନନ୍ଦରେ ଦୀପ ଜାଳିଥିଲେ। ଦୀପାବଳି ଦିନ ଲୋକମାନେ ଘର ଓ ଦୋକାନ ସଫା କରନ୍ତି। ସେମାନେ ଘରକୁ ସୁନ୍ଦର ରଙ୍ଗୋଲି ଓ ଫୁଲରେ ସଜାଇଥାନ୍ତି। ଘରକୁ ଦୀପ ଏବଂ ବିଭିନ୍ନ ପ୍ରକାର ଆଲୋକରେ ସଜାଇ ଆଲୋକମୟ କରିଥାନ୍ତି। ଦୀପାବଳି ଦିନ ଭଗବାନ ଶ୍ରୀ ଗଣେଶ ଓ ମାତା ଲକ୍ଷ୍ମୀଙ୍କର ପୂଜା କରାଯାଏ। ଏହି ଦିନ ଦୋକାନମାନଙ୍କରେ ନୂତନ ଖାତା ପୂଜା ହୋଇଥାଏ। ଓଡ଼ିଶାରେ ଦୀପାବଳି ଦିନ ଲୋକମାନେ ପିତୃଶ୍ରାଦ୍ଧ ଦେଇଥାନ୍ତି। ସନ୍ଧ୍ୟାରେ କାଉଁରିଆ କାଠି ଜାଳିଥାନ୍ତି। ଲୋକମାନେ ଦୀପାବଳି ଦିନ ନୂଆ ପୋଷାକ, ସୁନା ଗହଣା, ମିଠା ଆଦି କିଣିଥାନ୍ତି। ଏହି ଦିନ ମଧ୍ୟ ମାତା କାଳୀଙ୍କର ଆରାଧନା ହୋଇଥାଏ। ଘରମାନଙ୍କରେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ ହୁଏ। ପିଲାମାନେ ଦୀପାବଳି ଦିନ ବିଭିନ୍ନ ପ୍ରକାର ବାଣ ଫୁଟାନ୍ତି। ଏହି ଦିନ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛୁଟି ଥାଏ। ଲୋକମାନେ ତାଙ୍କ ବନ୍ଧୁମାନଙ୍କୁ ନୂଆ ଉପହାର ମଧ୍ୟ ଦିଅନ୍ତି। ଦୀପାବଳି ଏକ ଆନନ୍ଦଦାୟକ ଉତ୍ସବ ଅଟେ। Thanks for watching.